ତିର୍ତ୍ତୋଲରେ ଧୀରେ ଧୀରେ ନିର୍ବାଚନୀ ମାହୋଲ ଜମୁଛି। ପ୍ରତ୍ୟେକ ଦଳ ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ମନ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଜି ଏହି କ୍ରମରେ ପ୍ରଦେଶ କଂଗ୍ରେସ କମିଟିର ଯିଏ ସ୍ପୋକ୍ସ ପର୍ସନ୍ ରହିଛନ୍ତି ନିଶିକାନ୍ତ ମିଶ୍ର, ସେ ଦଳୀୟ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା, କ'ଣ ରହିଛି ତାଙ୍କ ରଣନୀତି ଏବଂ କିଭଳି ଭାବରେ ଏଠି ଦଳ ସୁଦୃଢ଼ ହୋଇକି ଆଗକୁ ବଢ଼ୁଛି ସେଟା ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବି ନିଶିକାନ୍ତ ବାବୁ ଅର୍ଗସ୍କୁ, କିଭଳି ଭାବରେ ଦେଖୁଛନ୍ତି ଦଳୀୟ କର୍ମୀଙ୍କ ମନୋବଳ ଏବଂ କିଭଳି ଆପଣଙ୍କ ରଣନୀତି ରହିଛି? ନିଶ୍ଚିତ ଭାବରେ କହିବାକୁ ଗଲେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜୋଶ ଅଛି ଏବଂ ଉତ୍ସାହ ମଧ୍ୟ ଅଛି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପୁଟିଙ୍ଗ ଗ୍ରାମରେ ଆମେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ କରିଥିଲୁ ଏବଂ କିଛି ଲୋକଙ୍କୁ ମଧ୍ୟ ଭେଟିଛୁ, କଂଗ୍ରେସ କର୍ମୀଙ୍କୁ ଭେଟିଛୁ, ସାଧାରଣ ଜନତାଙ୍କୁ ଭେଟିଛୁ। କିନ୍ତୁ ସବୁ କଥାରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏଠି କଂଗ୍ରେସ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୋଇଛି ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଜୋଶ ମଧ୍ୟ ଅଛି ଏବଂ ଧୀରେ ଧୀରେ ପ୍ରଚାର ଜମିବା ସମୟରେ ଯେଭଳି ଭାବରେ କଂଗ୍ରେସ ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି, ବିଗତ ଦିନରେ ଏଠି ଏ ଅଞ୍ଚଳର ଯୋଗ ଜନ୍ମ ଯାହାକୁ କୁହାଯାଉଥିଲା, ଯେତେବେଳେ ବସନ୍ତ ବିଶ୍ୱାଳ ଏଠି ନେତୃତ୍ୱ ନେଉଥିଲେ, ସେତେବେଳେ ଆମେ ଯାହା ଦେଖୁଛୁ ପ୍ରଗତିର ସ୍ୱରୂପ ବସନ୍ତ ବିଶ୍ୱାଳ ଏଠି ଯାହା କରିଛନ୍ତି ତାହା ଏ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେଥିପାଇଁ ଲୋକମାନେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି ଯାହା ହୋଇଥିଲା ବସନ୍ତ ବାବୁ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ବିକାଶ ଏ ଅଞ୍ଚଳ ଭୁଲି ଯାଇଛି। ଆଶା କରୁଛୁ ଯେ ଏଠି ପୁଣି ଥରେ କଂଗ୍ରେସ ଫେରିବ ଏବଂ ବିକାଶ ହେବ ବୋଲି ଲୋକଙ୍କର ଏହି ନାରା ହିଁ ଲୋକ ନେଇ ଚାଲିଛନ୍ତି ଏଠି। ଆପଣ ଯେଉଁ କଥା କହୁଛନ୍ତି କଂଗ୍ରେସ ପୁଣି ଥରେ ଜୋରଦାର ଭାବେ କମ୍ବ୍ୟାକ୍ କରିଛି, ଏହି ଧାରାକୁ କେତେ ଦୂର ବଜାୟ ରଖିବ କଂଗ୍ରେସ କର୍ମୀମାନେ, କେତେ ଦୂର ବଜାୟ ରଖିବେ ଏବଂ ଭୋଟର ମନ ଜାଣିବାରେ କେତେ ସକ୍ଷମ ହେବ ଏଇଟା? ଦେଖନ୍ତୁ, କଂଗ୍ରେସର ଉଚ୍ଚସ୍ତରୀୟ ନିଷ୍ପତ୍ତି ଆଗାମୀ ଦିନରେ ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର ମଧ୍ୟ ଏଠିକି ଆସୁଛନ୍ତି, ତାଙ୍କ ସହିତ ପିସି ସଭାପତି, କାର୍ଯ୍ୟକାରୀ ପିସି ସଭାପତି ସମସ୍ତେ ଆସିବେ। କଂଗ୍ରେସ ଏହି ପ୍ରଚାରକୁ ଆଗାମୀ ଦିନରେ ଜୋରଦାର କରିବ, ସାଧାରଣ ଲୋକଙ୍କ ପାଖକୁ ଯିବ, ସାଧାରଣ ପ୍ରସଙ୍ଗକୁ ନେଇଯିବ। ଦେଖନ୍ତୁ, ଏଥିରେ ପ୍ରସଙ୍ଗ ଭରି ହୋଇକି ଅଛି ଏ ଅଞ୍ଚଳରେ, ତେଣୁ ସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ବିକାଶ ପ୍ରସଙ୍ଗକୁ ନେଇଯିବ, କିଭଳି ଭାବରେ ଏଠି ଦୁର୍ନୀତି ହୋଇଛି, ସୂଚନା ଅଧିକାର କର୍ମୀମାନଙ୍କୁ ହତ୍ୟା କରାଯାଉଛି, ଧମକ ଦିଆଯାଉଛି, ପୋଲିସ ପ୍ରଶାସନକୁ ଲଗେଇକି ଭୋଟ ନେବା ପାଇଁ ମଧ୍ୟ ଜୁଲମ କରାଯାଉଛି, ସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ଏଥର ନିର୍ବାଚନକୁ ଓହ୍ଲେଇଛି, ଆଗକୁ ସଠିକ୍ ଭାବରେ ନିର୍ବାଚନ ଲଢ଼ିବ ଏବଂ ଯାହା ଉତ୍ସାହ ଦେଖାଯାଉଛି ଆଜି ଯେଉଁ ଯେତିକି ସମୟ ଆମେ ଲୋକଙ୍କ ସହିତ ଆଲୋଚନା, ଯାହା ଉତ୍ସାହ ଉଦ୍ଦୀପନା ଲୋକଙ୍କ ପାଖରେ ଅଛି, କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ନିର୍ବାଚନ ଜିତିବ। ଆପଣ ଯେଉଁ କଥା କହୁଛନ୍ତି ପ୍ରଶାସନ କଳକୁ ଶାସକ ଦଳ ବ୍ୟବହାର କରିବା, ଏହା ପୂର୍ବରୁ ମଧ୍ୟ ଅଭିଯୋଗ ଆସେ, ବର୍ତ୍ତମାନ ମଧ୍ୟ ଆପଣ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଏହାର ବାସ୍ତବତା କ'ଣ ରହିଥାଏ ଏବଂ ଆପଣଙ୍କ ପାଇଁ କଂଗ୍ରେସ ପାଇଁ ବିଶେଷ କରି କେତେ ଚ୍ୟାଲେଞ୍ଜ ଥାଏ ପ୍ରଶାସନ? ଦେଖନ୍ତୁ, ଆମେ ଚ୍ୟାଲେଞ୍ଜ, କଂଗ୍ରେସ ସବୁବେଳେ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି, ସ୍ୱାଧୀନତା ପୂର୍ବରୁ ଚ୍ୟାଲେଞ୍ଜ ଗ୍ରହଣ କରୁଥିଲୁ, ସ୍ୱାଧୀନତା ପରେ ମଧ୍ୟ ଆମେ ଚ୍ୟାଲେଞ୍ଜ ଗ୍ରହଣ କରୁଛୁ ଏବଂ ବାଟରେ ଆସିଲା ବେଳେ ଦେଖିଲି ଗୋଟେ ସରକାରୀ ଅର୍ଥରେ ନିର୍ମିତ ଗୃହକୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ବୋଲି କରାଯାଇଛି। ତେଣୁ ସିଧାସଳଖ ଭାବରେ ସ୍ପଷ୍ଟ ହୋଇପଡ଼ୁ ଯେ କିଭଳି ଭାବରେ ସରକାର କଳ, ସରକାରୀ ବଳକୁ ଏଠି ଉପନିର୍ବାଚନରେ ବ୍ୟବହାର କରାଯାଉଛି, ସବୁ କଥାକୁ ଆମେ ଲୋକଙ୍କ ସାମ୍ନାକୁ ରଖିବୁ, ଲୋକ ବିଚାର କରିବେ ଏବଂ ଯାହା ସ୍ପଷ୍ଟ ସୂଚନା ମିଳୁଛି କଂଗ୍ରେସ ଏଠି ନିଶ୍ଚିତ ଭାବରେ ଜିତିବ। ନିଶ୍ଚିତ ଭାବରେ ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି ଆଲୋଚନା କରିବା, ଯେଉଁ ଦଳ ଜୋରଦାର ଭାବରେ ଏଠି କମ୍ବ୍ୟାକ୍ କରିଛି, ଆପଣମାନଙ୍କ ଉପରେ ନିର୍ଭର କରେ କିଭଳି ଭାବରେ ଦଳକୁ ଏଠି ଜିତାଇବେ, କ'ଣ ଆପଣ ସବୁ ରଣନୀତି ନେଇ ଯାଉଛନ୍ତି, ଲୋକମାନଙ୍କୁ କିଭଳି ବୁଝାଉଛନ୍ତି ଭୋଟ ପିଠା କିଭଳି କରୁଛନ୍ତି? ଦେଖନ୍ତୁ, ରଣନୀତି ଏଠି ବିଜୁ ଜନତା ଦଳ ଏଠି ଦୀର୍ଘ 15 ବର୍ଷର ଶାସନ ଭିତରେ ତିର୍ତ୍ତୋଲରେ ଚିରଞ୍ଜୀବୀ ବିଶ୍ୱାଳଙ୍କ ଆଉ ବସନ୍ତ ବିଶ୍ୱାଳଙ୍କ ପରେ ଏଠି ଏଭଳି ଭାବରେ ତିର୍ତ୍ତୋଲରେ ଦୁର୍ନୀତି ଚାଲିଛି ଯେ ବ୍ଲକରେ ପିସି ନଦେଲେ କୌଣସି କାମ ନାହିଁ, ପଞ୍ଚାୟତରେ ଗୋଟେ ଘର ପିଛା 20,000 ଟଙ୍କା ଦେଲେ ଯାଇକି ଘର ମିଳିବ, ରାସନ କାର୍ଡ଼ ଦୋମାହାଲା ଥିବା ଲୋକଙ୍କୁ ରାସନ କାର୍ଡ଼ ଦିଆଯାଉଛି, ତ ଏଠି ବହୁତ ଦୁର୍ନୀତି ଅଛି, ବହୁତ ପ୍ରସଙ୍ଗ ଅଛି। ଏବେ ବି ଅନେକ ରାସ୍ତାରେ ଲୋକ ଯାଇପାରୁନାହାନ୍ତି, ଏବେ ଆମର ଗୋଟେ ଆମରି ପଞ୍ଚାୟତର ଗୋଟେ ଗାଁ ଏବଂ ତାଙ୍କର ପାଖ ପଞ୍ଚାୟତର କିଛି ଗାଁ ଏବେ 2 ଦିନ ତଳେ ବସିଥିଲେ, ସେମାନେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବେ, ଏବେ ରାସ୍ତା ହୋଇପାରୁନି। ସେ ରାସ୍ତାକୁ ପ୍ରଥମ କରି ବସନ୍ତ ବିଶ୍ୱାଳ ହିଁ ମୋହରମ ରାସ୍ତା କରିଥିଲେ, ଆଉ ଏଠି ଏତେ ଦିନର ବିଜୁ ଜନତା ଦଳର ସରକାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ରାସ୍ତା ପିଚୁ ରାସ୍ତା ହୋଇପାରୁନି, ଯେଉଁଠିକି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ପିଚୁ ରାସ୍ତା ହୋଇସାରିଲାଣି। ଜଗତସିଂହପୁର ଜିଲ୍ଲା ଗୋଟେ ଏତେ ବଡ଼ ମାନେ ଶିକ୍ଷିତ ଜିଲ୍ଲା ଏବଂ ଖ୍ୟାତି ସମ୍ପନ୍ନ ଜିଲ୍ଲା ହୋଇକରି ଏଠି ଆମ ଘର ପାଖରେ ଏଇଟା ହୋଇପାରୁନି, ଏଇଟା ପୁଣି DRDA ଆମର ପାଖରେ, ଏଠି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖ ପଞ୍ଚାୟତ, ଆମର ଏ ପଞ୍ଚାୟତରେ ଏଭଳି ସମସ୍ୟା ଅଛି। ତେଣୁକରି ଏଠି ପ୍ରସଙ୍ଗ ଅନେକ ଅଛି, ଭୋଟର କିନ୍ତୁ ମାନେ ପଇସା ଏବଂ ମଦ ମାଂସର ପ୍ରଲୋଭନ ନହେଲେ ଭଲ ଭୋଟ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ଭଲ ପ୍ରାର୍ଥୀ ଭଲ ଦଳ ଦେଖି ଭୋଟ ଦିଅନ୍ତୁ, ମଦ ମାଛ ମାଂସରେ ଭୋଟ ଆଉ ପଇସା ନେଇକି ଭୋଟ ଦିଅନ୍ତୁ ନାହିଁ। ଯେଉଁ କଥା କହୁଛନ୍ତି ଆପଣ ଯେ ଲୋଭନୀୟ ଅଫର ଦିଆ ଶାସକ ଦଳ ପକ୍ଷରୁ ଏବଂ ଆପଣମାନେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚନ୍ତି ଆପଣଙ୍କ କଥା ଲୋକ ବିଶ୍ୱାସ ରଖୁଛନ୍ତି ତ, କାରଣ କଂଗ୍ରେସ ଯେହେତୁ ଅନେକ ଦିନ ହେବ ଶାସନରେ ନାହିଁ? ନାହିଁ, ଲୋକମାନେ ରିଅଲିଟି ଟିକେ ଜାଣିଛନ୍ତି, କିନ୍ତୁ ଭୋଟ ଦେଲାବେଳକୁ ଭୋଟ ବୁଥ୍ ପର୍ଯ୍ୟନ୍ତ ଗଲାବେଳକୁ ସେଇଟା କ'ଣ ହେବ ସେଇଟା ସମୟ କହିବ।
ଆମେ ତ ସେ କୌଣସି ଜ୍ୟୋତିଷ ନୁହଁ ଯେ ସେଇଟା ଆମେ ପୁରା କହିଦେବୁ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଏଇ ଯେଉଁ ବାଇ ଇଲେକ୍ସନ୍ ହେଉଛି ତିର୍ତ୍ତୋଲରେ, ଚିରଞ୍ଜୀବ ବିଶ୍ୱାଳ ତାଙ୍କର ଏଇଟା ଜନ୍ମସ୍ଥଳୀ, ସେ ଆସିଲା ପରେ ଏଠି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ପୁରୁଣା କର୍ମୀ ଯେଉଁମାନେ ସବୁ ମାନେ ପୁରା ଉତ୍ସାହିତ ଅଛନ୍ତି, ଯୁବକ ଉତ୍ସାହିତ ଅଛନ୍ତି, ଛାତ୍ର ମହିଳାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁକରି ଆମେ ଆଶା କରୁଛୁ ଯେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ତିର୍ତ୍ତୋଲରେ ଭଲ ଭୋଟ୍ ହେବ ଏବଂ ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ଅପେକ୍ଷା ଆମ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଜଣେ ଯୋଗ୍ୟ ପ୍ରାର୍ଥୀ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଆଉ ଜଣେ କଂଗ୍ରେସ କର୍ମୀ ଆମ ସହିତ ଅଛନ୍ତି, ଆପଣଙ୍କୁ ଯେତେବେଳେ ବିରୋଧୀମାନେ ବିଜେପି କଥା କହିବା ବିଜେଡ଼ି କଥା କହିବା ସେମାନେ ଅନେକ ପ୍ରସଙ୍ଗ ନେଇ ଯାଉଛନ୍ତି, ଆପଣଙ୍କୁ କାହିଁକି ଲୋକ ବିଶ୍ୱାସ କରିବେ, ଆପଣ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି? କଂଗ୍ରେସ ବିଗତ ଦିନରେ ଯାହା କହେ ସେହା କରିଛି, କଂଗ୍ରେସ କଥା ଆମ ସମାନ ରହିଛି ସବୁବେଳେ, କଥାର କଂଗ୍ରେସର କଥା ଗୋଟେ କାମ ଗୋଟେ ନୁହଁ, ତେଣୁ ଲୋକ ବିଗତ ଦିନରେ କଂଗ୍ରେସକୁ ଦେଖିଛନ୍ତି। ବର୍ତ୍ତମାନ ନୂଆ ପିଢ଼ି ବର୍ତ୍ତମାନ ଦେଖନ୍ତୁ କେତେ ଯୁବକ ଅଛନ୍ତି ଆମ ସାଙ୍ଗରେ, କେତେ ଛାତ୍ର ଅଛନ୍ତି, ସେମାନଙ୍କ ଭିତରେ ନୂଆ ସ୍ପୃହ ଅଛି, ସେମାନେ ସତ୍ୟଟାକୁ ଅନୁମାନ କରୁଛନ୍ତି, ସତ୍ୟ ମିଥ୍ୟତାକୁ କେତେ ଦିନ ପ୍ରଚାର କଲେ ବି ସତଟା ସତ, ତେଣୁ ଆମେ ନିଶ୍ଚୟ ବିଶ୍ୱାସ କରୁଛୁ ସତକୁ ଆପଣାଇକି କଂଗ୍ରେସକୁ ନିଶ୍ଚୟ ସେମାନେ ଗ୍ରହଣ କରିବେ ଆଉ କଂଗ୍ରେସ ପାର୍ଟିକୁ ନିଶ୍ଚୟ ଜିତିବ। ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓହ୍ଲାଉଛନ୍ତି ମଇଦାନକୁ, ଚେଲା କୁମାର ଆସୁଛନ୍ତି, ସେଥିପାଇଁ କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଅଛି ଏବଂ କ'ଣ ପ୍ରସ୍ତୁତି ଆରମ୍ଭ ହେଲାଣି? ଦେଖନ୍ତୁ ବହୁତ ପ୍ରସ୍ତୁତ ବର୍ତ୍ତମାନ, ଚେଲା କୁମାର ତ ପ୍ରସ୍ତୁତ ଅଛନ୍ତି, ପର୍ଟିକୁଲାର ଚେଲା କୁମାର ତ ବହୁତ ଭଲ ଭାବରେ ଆମ ସାଙ୍ଗେ ଭେଟିଲା ପରେ ଯୁବ ପିଢ଼ିକୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଆମ ସମସ୍ତଙ୍କୁ ଯେ କିଭଳି ଭାବେ ଯାଇ କରାଯାଇପାରିବ ବା ଇଲେକ୍ସନ୍, ପଞ୍ଚାୟତ ବା ଏଇ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସାଙ୍ଗେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ସମସ୍ତେ ତୁଙ୍ଗ ନେତା, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ବାରମ୍ବାର କହିଛନ୍ତି ଯେ ତୁମେ ସମସ୍ତେ ଯାଅ, ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଛ, ଆହୁରି ବହୁତ ଆସିବେ ଏ ଆଗାମୀ ଦିନରେ, ବର୍ତ୍ତମାନ ଆସୁଛନ୍ତି, ଆଗାମୀ ଦିନରେ ଆହୁରି ବହୁତ ଏ ପଞ୍ଚାୟତରେ ନିର୍ବାଚନ ହେଲେ ଆପଣ ଦେଖିବେ କଂଗ୍ରେସର। ଶେଷ ପ୍ରତିକ୍ରିୟା ନେବା ଆଉ ଜଣେ କର୍ମୀ ଅଛନ୍ତି, ଆଜ୍ଞା କ'ଣ କହିବେ କିଭଳି ଭାବରେ ଏଠି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଆସିବେ ସେମାନେ ତ ଗୋଟେ ଦିନ ଦୁଇ ଦିନ ରହି ପଳେଇବେ, କିନ୍ତୁ ଆପଣମାନଙ୍କ ଉପରେ ନିର୍ଭର କରେ ଦଳୀୟ ପ୍ରାର୍ଥୀ କିଭଳି ଭାବରେ ଏଠି ଜିତିବେ କି ପରାଜୟ କରିବେ। ଏଠି ଆମ ଗ୍ରାମାଞ୍ଚଳ ଏ ଯେଉଁ ଭୋଟ୍ ହେଉଛି ଏ ତିର୍ତ୍ତୋଲରେ, ଏଠି ଆମର ସମସ୍ତେ ନେତା, ସମସ୍ତେ କର୍ମୀ ଏବଂ ସମସ୍ତେ ମଧ୍ୟ ଭୋଟର, ଆଉ ସମସ୍ତେ ମଧ୍ୟ ନିଜର ଉତ୍ସାହ ନେଇ ଏ ନିର୍ବାଚନ ମଇଦାନରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସହଯୋଗ ସମସ୍ତଙ୍କଠୁ ମିଳୁଛି। ଆଶା କରୁଛି ଏ ଅଞ୍ଚଳରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ଯେଉଁ ପ୍ରକାର ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର ଅନ୍ୟାୟ ଦୁର୍ନୀତି ସବୁ ଚାଲିଛି, ତାହା ନିଶ୍ଚିତ ଭାବେ ବନ୍ଦ ହୋଇଯିବ ଏବଂ ଭୋଟର ମଧ୍ୟ ଜାଣିଗଲେଣି ଯେ ବିଜେଡ଼ି ଦଳର ଲୋକମାନେ କ'ଣ ଏଠି କରୁଛନ୍ତି, କେମିତି ଏଠି ଲୋକମାନଙ୍କୁ ଭୁତଉଛନ୍ତି। ଆଉ ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଯିଏ ହଉ, ତାଙ୍କଠୁ 20,000 ଲେଖା ନେଇକରି ଇଏ କରୁଛନ୍ତି, ଇନ୍ଦିରା ଆବାସ ଦେଉଛନ୍ତି, ଆଉ ଏଠି ତ ଯେଉଁ ପ୍ରକାର ସମସ୍ୟା ଚାଲିଛି ଏଗୁଡ଼ାକ କହି ହେଉନି, ଯେଉଁଟାକି ଭାରି ଅସହନୀୟ ଜିନିଷ ଘଟୁଛି ରାଜନୀତିରେ, ଏଠି ଅତି ନିମ୍ନ ସ୍ତରକୁ ଖସିଗଲେଣି ନେତାମାନେ, ତେଣୁ ଲୋକମାନେ ସମସ୍ତେ ବୁଝିଲେଣି ସଠିକ୍ ଜିନିଷ, ସଠିକ୍ ଲୋକ ସଠିକ୍ ଭାବେ ସେମାନେ ଭୋଟ୍ ଦେବେ। ଆପଣମାନେ ଏଇ 10 ତାରିଖ ଅପେକ୍ଷା କରନ୍ତୁ, ନିଶ୍ଚିତ ସୁଫଳ ମିଳିବ ମୁଁ ଏତିକି କହୁଛି, ଏବଂ ମଧ୍ୟ ମା ଶାରଳାଙ୍କ କୃପାରୁ ଏ ଅଞ୍ଚଳର ଗ୍ରାମବାସୀ, ଏ ଅଞ୍ଚଳର ଲୋକମାନଙ୍କର ନିଶ୍ଚିନ୍ତ ଇଏ ଉଦୟ ହେଉ, ବୁଦ୍ଧି ଉଦୟ ହେଉ, ଯେଉଁଟାକି ପ୍ରକୃତରେ ଭୋଟର ମୂଲ୍ୟ କ'ଣ ସେମାନେ ବୁଝିପାରିବେ ଏବଂ ଭୋଟର ଭାଇ ଭଉଣୀମାନେ ସେହିଭଳି ଫଳ ମଧ୍ୟ ପାଇପାରିବେ ମୁଁ ଏତିକି କହୁଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ତିର୍ତ୍ତୋଲରେ କଂଗ୍ରେସ ଜୋରଦାର ଭାବରେ କମ୍ବ୍ୟାକ୍ କରିଛି ଏବଂ ଭୋଟରଙ୍କ ମନ ଜିଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୃଣମୂଳ ସ୍ତରରୁ ସେମାନେ କର୍ମୀମାନଙ୍କୁ ନେଇକରି କେନ୍ଦ୍ର ନେତୃତ୍ୱମାନେ ମଧ୍ୟ ଲାଗି ପଡ଼ିଛନ୍ତି, କିନ୍ତୁ ଆଗାମୀ 10 ତାରିଖ ହିଁ କହିବ କଂଗ୍ରେସ କିଭଳି ଭାବରେ ଲୋକଙ୍କ ମନ ଜିଣିପାରିଛି, ଭୋଟରଙ୍କ ମନ ଜିଣିପାରିଛି, କିଭଳି ଭାବରେ ବିଜେପି ହେଉଛନ୍ତି ପ୍ରାର୍ଥୀ କି ନାହିଁ, ତାହା ଆଗାମୀ 10 ତାରିଖ ହିଁ ନିର୍ଣ୍ଣୟ କରିବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।